ହାଇ ସାଙ୍ଗମାନେ, ଆଜି ମୁଁ ପିଜୁଳି ଗଛର ଉପରୁ ଚଢ଼ି ଯାଇଛି। ଦେଖନ୍ତୁ ଆପଣମାନେ, ଭୟ ବି ଲାଗୁଛି। ମୁଁ ଏମିତି ବହୁତ ଥର ପିଜୁଳି ଗଛରେ ଚଢ଼ିଛି। ଆପଣମାନଙ୍କୁ ଏବେ ଦେଖେଇବି ପିଜୁଳି, ଦେଶୀ ପିଜୁଳି। ଦେଖନ୍ତୁ, ଆପଣମାନେ ପିଜୁଳି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଦେଖିପାରୁଥିବେ ଆପଣମାନେ, କଞ୍ଚା ପାଚଲା ସବୁ ମିଶିକି ଅଛି। ଦେଖନ୍ତୁ, ବହୁତ ବାଟ ମୁଁ ଚଢ଼ି ଯାଇଛି। ପାଗ ବହୁତ ମୌସୁମ ଅଛି। ଦେଖନ୍ତୁ ପିଜୁଳି, କଷି ପିଜୁଳି, ଏସବୁ କଷିରା। ପିଜୁଳି ପତ୍ରରେ ବହୁତ ଭିଟାମିନ୍ ଅଛି, ଆପଣମାନେ ଜାଣିପାରିଥିବେ। ଦେଖନ୍ତୁ, ଏବେ ମୁଁ ଛାତ ଉପରକୁ ଚଢ଼ି ଆସିଲି। ଛାତ ଉପର ଏମିତି ଭିଉ ଦେଖିପାରୁଥିବେ ଆପଣମାନେ। ଏଠି ପ୍ରବଳ ପିଜୁଳି। ଦେଖନ୍ତୁ, ତଳକୁ ଓହ୍ଲେଇ ଆସି ଗୋଟେ ଜାଗାରେ ରଖିଥିଲି ପିଜୁଳି, ଯେହେତୁ ପାକଳ କମ୍ ଅଛି, କଷି ଅଧିକ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଜୟ ଜଗନ୍ନାଥ।